ଗୋଟିଏ ଗରିବ ବାପା ନିଜ ପୁଅକୁ 5,000 ଟଙ୍କା ଦେଇ କହିଲେ, ଏହି 5,000 ଟଙ୍କା ତୋର ଭାଗ୍ୟ ବଦଳାଇ ଦେବ। ପୁଅ ହସି ପଡ଼ିଲା। ମାତ୍ର 5,000 ଟଙ୍କାରେ କେହି ଧନୀ ହୁଏ ନାହିଁ ବାପା। କିନ୍ତୁ 10 ବର୍ଷ ପରେ ସେହି ପୁଅ ଯେତେବେଳେ କୋଟିପତି ହେଲା, ସେତେବେଳେ ସେ ବୁଝିଲା ବାପାଙ୍କ ସେହି 5,000 ଟଙ୍କାରେ ଲୁଚିଥିଲା ସଫଳତାର ରହସ୍ୟ। ରମେଶ ଗୋଟିଏ ଗରିବ କୃଷକ ଥିଲେ। ତାଙ୍କ ପୁଅ ରାହୁଲ ସବୁବେଳେ ବଡ଼ ଘର, ଦାମୀ କାର୍ ଓ ଧନୀ ଜୀବନର ସ୍ୱପ୍ନ ଦେଖୁଥିଲା। ରାହୁଲର 18 ବର୍ଷ ପୂରା ହେବା ଦିନେ ବାପା ତାକୁ 5,000 ଟଙ୍କା ଦେଲେ। ବାପା କହିଲେ, ଏହା ମୋ ଜୀବନର ସମସ୍ତ ସଞ୍ଚୟ। ତୁ ଚାହିଁଲେ ଏହାକୁ ଖର୍ଚ୍ଚ କରିପାରୁଛୁ, ନହେଲେ ଭବିଷ୍ୟତ ତିଆରି କରିପାରୁଛୁ। ରାହୁଲର ବନ୍ଧୁ ବିକାଶ କହିଲା, ଚାଲ ମୋବାଇଲ କିଣିବା। ଅନ୍ୟ ବନ୍ଧୁ କହିଲା, ପାର୍ଟି କରିବା। ରାହୁଲ ମଧ୍ୟ ଭାବିଲା 5,000 ଟଙ୍କାରେ ମଜା କରିଦେବ। କିନ୍ତୁ ସେତେବେଳେ ବାପାଙ୍କ କଥା ମନେ ପଡ଼ିଲା। ରାହୁଲ 5,000 ଟଙ୍କାରେ କିଛି ସବ୍ଜି କିଣି ଛୋଟ ବ୍ୟବସାୟ ଆରମ୍ଭ କଲା। ପ୍ରଥମ ଦିନ ଲାଭ 200 ଟଙ୍କା, ଦ୍ୱିତୀୟ ଦିନ ଲାଭ 300 ଟଙ୍କା। ଧୀରେ ଧୀରେ ଆୟ ବଢ଼ିବାକୁ ଲାଗିଲା। ଗୋଟିଏ ରାତିରେ ଝଡ଼ ଆସିଲା। ସବୁ ସାମଗ୍ରୀ ନଷ୍ଟ ହୋଇଗଲା। ରାହୁଲ ଭାଙ୍ଗି ପଡ଼ିଲା। ସେ କହିଲା, ମୁଁ ହାରିଗଲି ବାପା। ବାପା କହିଲେ, ହାରିଛୁ ଟଙ୍କା, ତୁ ନୁହେଁ। ଯେ ପର୍ଯ୍ୟନ୍ତ ତୁ ହାର ମାନିନାହଁ, ସେ ପର୍ଯ୍ୟନ୍ତ ତୁ ହାରିନାହଁ। ଏହି କଥା ରାହୁଲକୁ ନୂଆ ଶକ୍ତି ଦେଲା। ରାହୁଲ ପୁଣି ଚେଷ୍ଟା କଲା। ଛୋଟ ବ୍ୟବସାୟ ବଡ଼ ହେଲା। 5,000 ଟଙ୍କା 50,000 ଟଙ୍କା, 50,000 ଟଙ୍କା 5 ଲକ୍ଷ ଟଙ୍କା, 5 ଲକ୍ଷ ଟଙ୍କା 50 ଲକ୍ଷ ଟଙ୍କା। ରାହୁଲର ନିଜସ୍ୱ କମ୍ପାନୀ ହେଲା। ବଡ଼ ବଙ୍ଗଲ, ଗାଡ଼ି ଏବଂ ସମ୍ମାନ ସବୁ ମିଳିଗଲା। କିନ୍ତୁ ବାପା ବୁଢ଼ା ହୋଇଯାଇଥିଲେ। ଗୋଟିଏ ଦିନ ରାହୁଲ ବାପାଙ୍କ ହାତ ଧରି କହିଲା, ବାପା, ଆପଣ ମୋତେ 5,000 ଟଙ୍କା ଦେଇନଥିଲେ। ଆପଣ ମୋତେ ଜୀବନ ବଦଳାଇବାର ଚିନ୍ତାଧାରା ଦେଇଥିଲେ। ବାପାଙ୍କ ଆଖିରେ ଲୁହ ଆସିଗଲା। ଟଙ୍କା ଛୋଟ ବା ବଡ଼ ନୁହେଁ, ଚିନ୍ତାଧାରା ଛୋଟ ବା ବଡ଼ ହୁଏ। 5,000 ଟଙ୍କା ମଧ୍ୟ ଜୀବନ ବଦଳାଇ ପାରେ, ଯଦି ତାକୁ ଠିକ୍ ଭାବରେ ବ୍ୟବହାର କରାଯାଏ। ଦିନେ ସେ କହିଲା, ବାପା, ଆମେ ଏତେ ଗରିବ କାହିଁକି? ରମେଶ ହସି କହିଲେ, ଗରିବ ହେବା ଖରାପ ନୁହେଁ, ଗରିବ ଚିନ୍ତାଧାରା ଖରାପ।